ଆପଣ ସମସ୍ତେ କହୁଛନ୍ତି ବଡ ଦେଉଳ ନାଇଁ ସାରେ ମନ ବିଦ୍ୟାଳୟ ଶୁଣ ଆମେ କହୁଛେ ଶ୍ରୀମନ୍ଦିର ଆମେ କହୁଛେ ନୀଳ ଶୈଳ ନାଇଁ ତା ନା ବଡ ଦେଉଳ ତା ନା ନୀଳ ଶୈଳ ତା ନା ଶ୍ରୀମନ୍ଦିର ଥାଉ ତା ନା ବଡ ଦେଉଳ ନୁହଁ ଶ୍ରୀବତ୍ସ ଖଣ୍ଡାଶାଳ ଧନ୍ୟବାଦ ମା ମନେ ରଖିଛନ୍ତି ତା ନା ବଡ ଦେଉଳ ନୁହେଁ ତା ନା ଶ୍ରୀମନ୍ଦିର ନୁହଁ ତା ନା ନୀଳଶୈଳ ନୁହଁ ତା ନାମ ହଉଛି ଶ୍ରୀବତ୍ସ ଖଣ୍ଡାଶାଳ। ଆଉ ଗୋଟେ କଥା ଆଜ୍ଞା ମନେ ରଖନ୍ତୁ ଭାରତ ବର୍ଷରେ ଆମ ଏ ଓଡ଼ିଶାରେ ଅନେକ ଜଗନ୍ନାଥ କ୍ଷେତ୍ର ଅଛି ବାପା ମାନ ଆପଣ ପ୍ରଥମେ କ୍ଷେତ୍ର ଆଦି କ୍ଷେତ୍ର ସାବରସୀ କ୍ଷେତ୍ର କୋରାପୁଟ ଆପଣ କୋରାପୁଟ ଯିବେ ମୋର ସେଠି ଅଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତାଙ୍କ ନାମ ହଉଛି ଶବରୀ ନାରାୟଣ ଶବରୀ ନାରାୟଣ ଆପଣ ଯାଆନ୍ତୁ କଣ୍ଟିଳ ନୀଳମାଧବ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କିନ୍ତୁ ତାଙ୍କ ନାଁ ହଉଛି ନୀଳମାଧବ ଆପଣ ଯାଆନ୍ତୁ ରଣପୁର ସେଠି ପାଇବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତାଙ୍କ ନାଁ ହଉଛି ଦଧିବାମନ ଆପଣ ଯିଏ ବାଣପୁର ସେଠି ଅଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତାଙ୍କ ନାଁ ହଉଛି ରଙ୍କନାଥ ବିଜୁ ଆମ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କ୍ଷେତ୍ର ଅଛି ହାତ ପାଦ ଥିବା ଜଗନ୍ନାଥ ବଳଭଦ୍ର ତାଙ୍କ ନାଁ ହଉଛି ଅନନ୍ତ ଶ୍ରୀ ପୁରୁଷୋତ୍ତମ ଜାଗୁଳେଇ ପାଟଣା ଗାଁ ନାଁ ହେଲା ଜାଗୁଳେଇ ପାଟଣା ସେଠି ହାତ ଗୋଡ଼ ଥିବା ଜଗନ୍ନାଥ ଅଛନ୍ତି ତାଙ୍କର ଅନନ୍ତ ଶ୍ରୀ ପୁରୁଷୋତ୍ତମ ଆମ ଯୋଉ ଶ୍ରୀମନ୍ଦିରରେ ବା ବଡ ଦେଉଳରେ ବା ଯାହାର ନାମ ପ୍ରକୃତରେ ଶ୍ରୀବତ୍ସ ଖଣ୍ଡାଶାଳ ତା ଭିତରେ ଯୋଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ତାଙ୍କ ନାଁଟା ଖାଲି କହିବ ମତେ ପଚାରୁନ କଣଟେ 5 ଦିନ ସମୟ ଦେଲି 5 ଦିନ ଭିତରେ ତା ନାଁଟା ଖାଲି କହିବ ହଉ ଧୀମନ୍ତ ମଣ୍ଡଳୀ ବରଡାରୀ ଶ୍ରାବଣ ରହିବା ଠାକୁର ଭାବ ଜୟ ମାନ ଯାହା ଯାହା ଜୟ ମାନ ହେବ ଆଲୋଚନ ବାସ୍ତବିକ ସେ କିଏ ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନୁହନ୍ତି କି ସେ ରାମ ଲକ୍ଷ୍ମଣ ସୀତା ନୁହନ୍ତି कि से कृष्ण बलराम राधा नुहंती कि से आपणक ब्रह्मा विष्णु महेश्वर नुहंती वास्तविक से किए ना 7 जन देवी किए किए ना उग्रता सुरपाणी सुभद्रा भुवनेश्वरी नीलाद्रौत जगन्नाथ साक्षात दक्षिण काली आउ किए ना भूदेवी श्रीदेवी आउ रहिले माँ दुर्गा 7 देवी अछंती बिजू किए किए अछंती 7 देवी 7 एरा सबु भूल सेठी 7 नहीं कि 4 नहीं कि 3 नहीं राम तुम मुंडा खराब हे गलानी माई के कहलानी होटा करिया टपू डकले जे बा लगाई माने तुम मुंडा खराब हे गला कौन मुंडा खराब है कौन मुंडा खराब है हां मु 4 घंटा ला खटाई रन जे से जगन्नाथ बलभद्र सुभद्रा नुआ राम लक्ष्मण सीता नुआ से सब 7 देवी सीए भी नुआ आ कोटा ठीक कोटा ठीक हो ना से वास्तविक किए हेलो कला अकारस्य जगन्नाथ उकारस्य बलभद्र ये मकार सुभद्रा देवी ये त्रयंकार मुच्यते सेठी एक अक्षरी ओम अकार से जगन्नाथ से जकार अकार चलो जगन्नाथ उकार से बलभद्र उकार ऊपर बलभद्र मकार से सुभद्रा देवी त्रय ओमकार ओम सेठिले एकाक्षरी ओम खाली सेतिकी मु प्रथम रु कहिछि सेठी जलरे मुक्ति स्थलरे मुक्ति अंतरिक्षरे मुक्ति श्री पुरुषोत्तमे
ପୁରୀ ସେଇଟା ନୁହଁ ନା ବାସ୍ତବିକ ପୁରୀ କୋଉଟା ପୁରୀ କୋଉଟା ବାବୁରେ ଟିକେ ଚାଲ ଚାଲ ଯିବା ଥକା ମନ ଚାଲ ଯିବା ଚକା ନୟନ ଶଙ୍ଖନାଭିମଣ୍ଡଳରେ ବେଣୀ ନେତ୍ର ପୋଖରିବା ଶଙ୍ଖନାଭିମଣ୍ଡଳ ଶଙ୍ଖାସୁରକୁ ବଧ କରି ସାରିବା ପରେ ସେଦିନ ଭଗବାନ ସତ୍ୟ କରିଦେଲେ ଲୋ ମା ମାନେ ଶଙ୍ଖାସୁର ନିକଟରେ ତୋ ଉପରେ ମୁଁ ଲୀଳାଖେଳା କରିବି ମହାକଳିକାଳରେ ମୁଁ ବିଦ୍ୟମାନ ଯେତେ ହେବି ଦାରୁ ବ୍ରହ୍ମ ରୂପରେ ପୂର୍ଣ୍ଣ ବ୍ରହ୍ମ ବିଗ୍ରହ ରୂପରେ ଏଇ ଶଙ୍ଖନାଭିମଣ୍ଡଳ ଶଙ୍ଖକ୍ଷେତ୍ର କୋଉଠୁକୁ ଯାଏ ମାନେ ଶଙ୍ଖକ୍ଷେତ୍ର କୋଉଠୁକୁ ଯାଏ କହିଲା ଲାଉକେଶ୍ୱରରୁ ବେଲେଶ୍ୱର ଯାଏ ଏ ଶଙ୍ଖକ୍ଷେତ୍ର ଲାଉକେଶ୍ୱର ଠାରୁ ବେଲେଶ୍ୱର ଆପଣ ଲାଉକେଶ୍ୱର କିଏ ପରବର୍ତ୍ତୀ ସମୟରେ ହେଲେ ଲୋକନାଥ ଲୋକନାଥଙ୍କର ପୂର୍ବ ନାମ ଥିଲା ଲାଉକେଶ୍ୱର ଲୋକନାଥଙ୍କ ଠାରୁ ବେଲେଶ୍ୱର ମହାଦେବ ହେଉଛି ଶଙ୍ଖକ୍ଷେତ୍ର ତା ମଧ୍ୟରେ ପୁଣ୍ୟ ଲୀଳାଚଳ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ବିଜୁ ସବୁ ଆଶ୍ଚର୍ଯ୍ୟର କ୍ଷେତ୍ର ପ୍ରଥମେ ଦେଖନ୍ତୁ ନା ବାଟରେ ବାଟ ମଙ୍ଗଳା ତା ନା କାହିଁକି ବାଟ ମଙ୍ଗଳା ନାଇଁ ଏ ବାଟ ମଙ୍ଗଳା ନାଁଟା ଦେଲା କିଏ ଏହାର ପ୍ରକୃତ ନାଁ କଣ ଥିଲା ଏହାର ତିନୋଟି ନା କାଳକ୍ରମେ ପରିବର୍ତ୍ତନ ହୋଇ ଶେଷରେ ହେଲା ବାଟ ମଙ୍ଗଳା ପ୍ରଥମେ ଏ ଜଣେ ମହାତନ୍ତ୍ର ବିଦ୍ୟା ସାଧକ ତନ୍ତ୍ର ବିଦ୍ୟା ସାଧକ ଯାହାର ନାମ ଥିଲା ପିତେଇ ସବରୁଣୀ ଯାହାର ନାମ ଥିଲା ପିତେଇ ସବରୁଣୀ ଶ୍ରୀକ୍ଷେତ୍ରକୁ ଆଜ୍ଞା ଦୁଇଟି ଠାକୁରାଣୀ ବା ଦୁଇଟି ମହାତନ୍ତ୍ର ବିଦ୍ୟା ସାଧକ ମା ଜଗିକି ଅଛନ୍ତି ଗୋଟିଏ ହେଲା ଘାଟ ମଙ୍ଗଳା ଗୋଟିଏ ହେଲା ବାଟ ମଙ୍ଗଳା ଘାଟ ମଙ୍ଗଳା ପରବର୍ତ୍ତୀ ସମୟରେ ହେଲା ମଙ୍ଗଳା ଘାଟ ବାଟ ମଙ୍ଗଳା ଯାହାର ପୂର୍ବ ନାମ ଥିଲା ପ୍ରଥମେ ପିତେଇ ସବରୁଣୀ ପରବର୍ତ୍ତୀ ସମୟରେ ତା ନାମ ହେଲା ହୁଳୁହୁଳା ଠାକୁରାଣୀ କେତେବେଳେ ନା ଏମିତି ତନ୍ତ୍ର ବିଦ୍ୟା ସାଧକ ହେଲା ଏ କଣ କରେ ଯେତେବେଳେ ବ୍ୟଞ୍ଜନ ପ୍ରସ୍ତୁତ କରେ ଗୋଟିଏ ବୋଲି ପୁଅ ମାଧବ ଗୋଟିଏ ବୋଲି ପୁଅ ମାଲୋ ମାଧବକୁ ସେ ଚୁଲିରେ ଜାଳି ବ୍ୟଞ୍ଜନ ରୋଷେଇ କରେ ନିଜେ କିନ୍ତୁ ରୋଷେଇ ସରିଲା ପରେ ବ୍ୟଞ୍ଜନ ପ୍ରସ୍ତୁତ ପରେ ଯେତେବେଳେ ଡାକି ଦିଏ ମାଧବ ମାଧବ ବୋଲି ସେ ପୁନର୍ବାର ପୁନର୍ଜନ୍ମ ପାଇଥାଏ କେତେ ତନ୍ତ୍ର ସାଧକ କେତେ ମହାବିଦ୍ୟା ସାଧକ ସେଠୁ ଲୋକମାନେ ଲୋକାଚାର କହିଲେ ଏଲା ହୁଳୁହୁଳା ଠାକୁରାଣୀ କିନ୍ତୁ କେତେବେଳେ ବାଟ ମଙ୍ଗଳା ହେଲା ନା ଯେତେବେଳେ ଶ୍ରୀକ୍ଷେତ୍ରକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାକୁ ଆଣିକି ଆସୁଛନ୍ତି ଏମା ଶ୍ରୀକ୍ଷେତ୍ରକୁ ବାଟ ପାଉନାହାନ୍ତି ଶ୍ରୀକ୍ଷେତ୍ରକୁ ବାଟ ପାଉନାହାନ୍ତି ଏତିକି ବେଳେ ବ୍ରହ୍ମକୁ ଦର୍ଶନ କଲା ଏଇ ପିତେଇ ସବରୁଣୀ ଶ୍ରୀକ୍ଷେତ୍ରକୁ ବାଟଟା ବତେଇ ଦେଲା ଶ୍ରୀକ୍ଷେତ୍ରକୁ ବାଟ ବତେଇବାରୁ ବ୍ରହ୍ମା ନାଁ ରଖିଲେ ବାଟ ମଙ୍ଗଳା ବାଟରେ ବାଟ ମଙ୍ଗଳା ଭେଟିବୁ ନଳା କେତେ ଗଣିଲେ କାଇ ଗଠର ସେଇଆ ଏଇଆ ଏ 18 ନଳା କିଏ ଏ 18 ନଳା ନୁହଁ ବାସ୍ତବିକ 19 ଏ 18 ନଳା କିଏ 18ଟା ପୁଅ ଏ 18 ନଳା 18ଟା ପୁଅ କାହାଙ୍କର 18 ପୁଅ ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର 18 ପୁଅ ମାଦଳା ପାଞ୍ଜି ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କର 18 ପୁଅ ଯେତେବେଳେ ବ୍ରହ୍ମାକୁ ଆଣି ମାଲ ପ୍ରତିଷ୍ଠା କରି ଚାଲିଛନ୍ତି ସେତେବେଳକୁ 18 ପୁଅ ମରିକି ପଡିଛନ୍ତି ତଥାପି ରାଜା
आखिरे लुह नहीं ନା ନା हृदय दुख नहीं ପ୍ରଭୁ कहीं प्रभु काम निज को समर्पित कर एतिकी बेले प्राण प्रतिष्ठा सरिला डाकिले ब्रह्मा कहले राजन हे राजा ପିତାମହ ପିତାମହ धन्य धन्य रे राजा ପ୍ରଭୁ तो भले राजा ପ୍ରଭୁ विश्व विदित ନାହିଁ ପ୍ରଭୁ हे राजा ପ୍ରଭୁ କାହିଁ ଏଡ଼େ ବଡ଼ କଥା କହିଲେ हाँ आज मु तो फेरी जीवी ନିଶ୍ଚିତ कौन मागुछु मागे ପ୍ରଭୁ माजी तो देवी ସତେ ए राजा ପ୍ରଭୁ हुए तो तू जानिलु ହଁ तोर 18 पुआ मरिकी पड़ी छंदी ହଁ मागे ପ୍ରଭୁ मु सेमान को पुनर्जन्म देवी ହେ ପ୍ରଭୁ ପ୍ରଭୁ ନାହିଁ ନାହିଁ ପ୍ରଭୁ ଦେଇପାରିବେନି कहीं ମୁଁ ମାଗିବି ତମେ ଦେଇପାରିବନି कौन पाई ମାଗିବି ଦବ ତ ପ୍ରଭୁ जहाँ मागिबु तहाँ देवी ପ୍ରଭୁ ଦେବେ ତ हाँ देवी ହେ ପ୍ରଭୁ ମୋ ବଂଶରେ ଆଉ ଯାହା ଅଛନ୍ତି ସବୁ ଯାକ ମାରିଦେ ପ୍ରଭୁ वंश दिया